ବାଲେଶ୍ୱର ବିରଳ ଟାୟାର୍ସରେ କାମ କରୁଥିବା ଶ୍ରମିକଙ୍କ ବକେୟା ଦରମା ପ୍ରଦାନ କରିବା ଦାବିରେ ବିଜୁ ଶ୍ରମିକ ସଂଘ ଏବଂ ତା'ର ସହଯୋଗୀମାନେ ମଙ୍ଗଳବାର ଦିନ ନୀରବ ପ୍ରତିବାଦ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଆଜିକୁ 5 ମାସ ହେବ କର୍ମଚାରୀମାନେ ଦରମା ନ ପାଇ ବହୁ କଷ୍ଟରେ କାଳାତିପାତ କରୁଛନ୍ତି। ଏପରିକି ଅଳିଏ ଖାଇଲେ ଅଳିଏ ଉପାସ ରହୁଥିବା ଅଭିଯୋଗ ହୋଇଛି। ବିଶେଷ କରି ଲକଡାଉନ୍ ସମୟରେ ଶ୍ରମିକମାନଙ୍କର ଦରମା ପ୍ରଦାନ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ହେଲେ ଏହାକୁ କାରଖାନା କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନଥିବା ସଂଘ ଅଭିଯୋଗ କରିବା ସହ ତୁରନ୍ତ ବକେୟା ଦରମା ଦେବା ପାଇଁ ଦାବି କରିଛି। ଦୀର୍ଘ ସମୟ ଧରି ପ୍ରତିବାଦ ଚାଲିବା ପରେ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଏବଂ ରେମୁଣା ତହସିଲଦାର ଧାରଣାସ୍ଥଳରେ ପହଞ୍ଚି ସଂଘର କର୍ମକର୍ତ୍ତା ଓ କାରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତା 5 ଦିନ ମଧ୍ୟରେ ଶ୍ରମିକଙ୍କୁ ବାକି ଥିବା 5 ମାସର ଦରମାରୁ ଆଡ଼ଭାନ୍ସ ଆକାରରେ କିଛି ମାସର ଦରମା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଏହା କାର୍ଯ୍ୟକାରୀ ନହେଲେ ଶ୍ରମିକମାନେ ସେମାନଙ୍କ ପରିବାର ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। 2019 ଫେବୃଆରୀ କତୁରୁ ଧୀରେ ଧୀରେ ଏମାନେ ଦରମା ଦେବାରେ ପ୍ରୋବ୍ଲେମ କରେଇଲେ। 45 ଦିନରେ ଗୋଟେ ଗୋଟେ ମାସ ଦିଅନ୍ତି। ବିଗତ ଫେବୃଆରୀ ମାସରେ ଗୋଟେ 14 ତାରିଖ ଦେଇଥିଲେ, ଆଉ ଗୋଟେ 29 ତାରିଖ ଦେଇଥିଲେ। 15 ଦିନିଆ କରିକି ଗୋଟେ ଦରମାକୁ କାଟିକି ଦେଇଥିଲେ, ଯେଉଁଟାକି ଆମେ ଅକ୍ଟୋବର ମାସରେ ପାଇବା କଥା। ଆଉ ଆଜି ପର୍ଯ୍ୟନ୍ତ ଅକ୍ଟୋବର କତୁରୁ ନଭେମ୍ବର ଡିସେମ୍ବର ଜାନୁଆରୀ ଫେବୃଆରୀ ମାର୍ଚ୍ଚ 5 ମାସ ପରେ 6 ମାସରେ ଚାଲିଛି ଆଜ୍ଞା ଦରମା ଦେଇନାହାନ୍ତି। ପରିବାରର ଚଳିବା ପାଇଁ ତ ନିହାତି ଅସୁବିଧା ହେବ। ବର୍ତ୍ତମାନ ଲକଡାଉନ୍ ସମୟରେ ବାହାରକୁ ବାହାରି ହେଉନି, ଖାଇବା ପାଇଁ ପଇସା ନାହିଁ, ଛୁଆଙ୍କର ପାଠପଢ଼ା ବାବଦରେ ବି ପଇସା ଦରକାର। ମାର୍ଚ୍ଚ ମାସ ଯେଉଁ ଗଲା, ଗୋଟେ ଯେଉଁ ଛୁଆମାନେ ହାୟର ଏଜୁକେସନ୍ କରୁଛନ୍ତି ତାଙ୍କ ପାଇଁ ପଇସା ଦରକାର ହେଲା। ଆଉ ପୁଣି ଆଉ 2 ଦିନ ପରେ ସ୍କୁଲ ଖୋଲିଲେ ପୁଣି ଆଡ଼ମିସନ୍ ରିଆଡ଼ମିସନ୍ ଏସବୁ ବି ଅଛି। ଏବେ ତ ଆଜ୍ଞା ଖାଇବା ପାଇଁ ପଇସା ପାଉନି, ଛୁଆଙ୍କ ପାଠପଢ଼ା କଥା ଆଉ ରୋଗ କଥା କିଏ କେମିତି ଚିନ୍ତା କରିବ। 6 ମାସର ଦରମା ଯଦି ବାକି ରହିବ, ଆମେ କେତେ ଟଙ୍କା ବା ଦରମା ପାଉଥିଲୁ, 6 ମାସର ଦରମା କମ୍ପାନୀ ପରେ ବାକି ଅଛି, ସେଇଟା ମାଗିବା ପାଇଁ ଆସିଲା ବେଳକୁ ଦୁନିଆ କଥା କହୁଛନ୍ତି ଯେ ଆମେ 5 ମାସ ପୁରା କମ୍ପ୍ଲିଟ୍ ହେଲା ପରେ ଏଇଟା 6 ମାସରେ ଚାଲିଲା ଆମମାନଙ୍କର ଦରମା ନାହିଁ। ଏ ଲକଡାଉନ୍ ସମୟରେ ସରକାର ଯେତେବେଳେ ଆଡ଼ଭାନ୍ସ ଦେଉଛନ୍ତି, ସେତେବେଳେ ଇଏ କମ୍ପାନୀ ଆମକୁ ଖାଇବା ପାଇଁ ପଇସା ନାହିଁ, ବାରମ୍ବାର ଆମ ସହିତ ଚିଟ୍ କରୁଛି, ବାରମ୍ବାର କହୁଛି 2 ଦିନରେ ପଇସା ଦେମି, ଆଉ ଗୋଟେ ଦିନ ଅପେକ୍ଷା କରେ ଏମିତି କହୁଛି, ପଇସା ଏ ଯାଏଁ ଦେଉନି। ସେଇଥିପାଇଁ ଆଜି ଆମେ ସିଦ୍ଧାନ୍ତ କଲୁ ଆମେ ଗେଟ୍ ପାଖକୁ ଯିବୁ। କେବଳ ବିଜୁ ଶ୍ରମିକ ସଂଘ ନୁହେଁ, ଅନ୍ୟ ସହଯୋଗୀ ସଂଗଠନଙ୍କର ନେତୃସ୍ଥାନୀୟ ଲୋକ ଆସିନାହାନ୍ତି, କିନ୍ତୁ କିଛି ପିଲା ଯେଉଁମାନେ ଆମକୁ ଭଲ ପାଆନ୍ତି ଏବଂ ଆମେ ଭଲ କାମ କରୁଛୁ ବୋଲି ଅନୁଭବ କରନ୍ତି, ସେମାନେ ବି ଆସିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।